ଆଉ ଜଖପୁରା ଗାଁରେ ଆମର ସରୋଜ ବାବୁ ମିଳିଗଲେ। ଏଇ ଦେଖନ୍ତୁ କେତେ ସୁନ୍ଦର ଚା, ଏ ମାନେ କ'ଣ କହନ୍ତି, ମାନେ ଟିକେ ଥଣ୍ଡା ପଡ଼ି ଆସୁଛି ଆଉ ଏ ଯେଉଁ ଚା'ର ମଜା ସେ ନିଆରା ଲାଗୁଛି। ତେଣୁ ବହୁତ ବହୁତ ଧନ୍ୟବାଦ ଆମର ସେ ସରୋଜ, ଆମେ ସାଙ୍ଗ ହେଇକି ଯିଏ କାମ କରୁଛୁ, ବହୁତ ବହୁତ ଧନ୍ୟବାଦ। ନାଁ କ'ଣ? ଶୁଭଶ୍ରୀ ସାମଲ। ଆ ହା, ଆମର ବଢ଼ିଆ ସୁନ୍ଦର। ଇଏ ନାଁ କିଏ ଦେଲେ, ବାପା ନା ମା ଦେଲେ? ହଉ ରବର ଆଣ। ହଁ, ବାପା ଦେଲେ ନା ଏ ନାଁଟା ମା ଦେଲେ, ତମେ ଜାଣିନା? ହଁ ଜାଣିଛ, ମା ବାପା ଦୁଇ ଜଣ ଦେଲେ। ଆ ଆଉ ବି ସିଡ଼ି ଅ ପଡ଼ିଲଣି, ଆ ବହୁତ ପଡ଼ିଦେଲଣି, ଆଉ ଆଉ କ'ଣ ଦରକାର? ଯାହା ହଉ, ପାଖରେ ଆମର ସରୋଜ ବାବୁ ଦେଖୁଛନ୍ତି, ଆଉ ସାଙ୍ଗରେ ଆମର ଭାଉଜ, ତାକୁ ଟିକେ ନାଚ ମାରୁଛି ଆମ ପାଖକୁ ଆସିବା ପାଇଁ। ଆଚ୍ଛା, ଆମର ଜାତୀୟ ପଶୁ କିଏ? ବାଘ। ଆ ସବୁ ଜାଣିଛନ୍ତି। ଆଉ ଜାତୀୟ ପକ୍ଷୀ? ମୟୂର। ଆଉ ଆଉ କ'ଣ? ଜାତିର ପିତା ମହାତ୍ମା ଗାନ୍ଧି। ଆମେ ଏବେ ଏଇ ଜଖପୁରା ଗାଁ ଭିତରେ ବୁଲୁଛୁ, ଦେଖୁଛନ୍ତି, ଆଉ ଗାଁ ଭିତରେ ଦେଖୁଛୁ ଗୋଟେ କୂଅ। ଦେଖନ୍ତୁ ଏ କୂଅର କେତେ ପାଖରୁ ପାଣି ଅଛି, ମାନେ ବହୁତ ପ୍ରଥମ କରିକି ଏ କୂଅ ଦେଖୁଛି, ଯେଉଁ କୂଅରେ ଏତେ ପାଖରୁ ପାଣି, ମାନେ ଦେଢ଼ ଫୁଟ ଦୁଇ ଫୁଟ ଭିତରେ ପାଣି ମିଳୁଛି। ତେଣୁ କେତେ ଗହୀର ଏ କୂଅ, ଆମର ଜଣେ ମାଆ ଅଛନ୍ତି, ସେ ଏ କୂଅ ବିଷୟରେ କହିବେ, କେତେ ପୁରୁଣା କୂଅ, ଆର ଗହୀର କେମିତି କ'ଣ ଅଛନ୍ତି ସେ ବିଷୟରେ ଟିକେ କହିବେ। ଆମେ ତାଙ୍କ ପାଖକୁ ଯିବା, ମାଆଙ୍କ ଠାରୁ ଟିକେ ଶୁଣିବା କୂଅ ବିଷୟରେ। ଆପଣ ଟିଭିରେ ଦେଖିବ କ'ଣ ଇଏ ହଉଛି, କୂଅ କେତେ ଦିନର କୂଅ, ଏ କୂଅ କେତେ ବର୍ଷର ହେଲାଣି ବାପା, ଆମେ କ'ଣ ଜାଣିଛୁ? ବହୁତ ପୁରୁଣା କୂଅ, ନିଜେ ମାଆ ବୟସ ତାଙ୍କର କେତେ ବୟସ, କେତେ ହବ? ଷାଠିଏ, ଷାଠିଏ ବର୍ଷ ହେଲାଣି, ତଥାପି ସେ ଜାଣିନାହାନ୍ତି ଏ କୂଅ କେତେ ପୁରୁଣା। ହଁ ହଁ, ତାହେଲେ ବହୁତ, କିନ୍ତୁ ସବୁବେଳେ ପାଣି ଏଇଭଳିଆ ରହେ ନା? ଆହୁରି ଦୂରକୁ ଯାଇ, ଆହୁରି ଦୂରକୁ ଯାଏ, କିନ୍ତୁ ଏବେ ଏ ଯେଉଁ ମାଆ ମଟର ନେଉଛନ୍ତି, ଏ ଦୋକାନକୁ ଏବେ ଘୁଗୁନି ହେଇକି ଯିବ। ଆଉ ଏ ମାଆ ମାଆ ମାନେ ଏ ବୟସରେ ଯେଉଁ ପରିଶ୍ରମ କରୁଛନ୍ତି, ବଡ଼ କଥା ହେଲା ସେଇଆ, ସେତିକି ପରିଶ୍ରମ ଆମ ଘରେ କରିପାରିବେ କି ନାହିଁ ଆମେ ଭାବୁଛୁ ଆଗକୁ। ସମୀର କୁମାର ସାହୁ। ସମୀର କୁମାର ସାହୁ, ହଁ ତମେ କ'ଣ ପଢୁଛ? ପାଠ ପଢୁଛ? ପଞ୍ଚମ ଶ୍ରେଣୀ ହେଲାଣି? ଯାହା ପଞ୍ଚମ ଶ୍ରେଣୀ ଆମର ହେଲାଣି ସମୀର କୁମାର ସାହୁ। ଆଉ ଆମ ଗହଣରେ ଜଣେ ମଉସା ଅଛନ୍ତି, ଆମେ ଯେଉଁ ଗାଁ ବୁଲୁଛୁ, ଏ ଗାଁରେ ଯେଉଁ ପରିବେଶ, ଏ ଯେଉଁ ପିଲାମାନଙ୍କର ବ୍ୟବହାର ଏତେ ଶୃଙ୍ଖଳିତ ବ୍ୟବହାର, ତା'ର କାରଣ ହେଉଛନ୍ତି ଏଇଭଳି ମଉସାମାନେ, ଏଇମାନେ ଦିଗ୍ଦର୍ଶନ ଦେଉଛନ୍ତି ବୋଲି ପିଲାମାନେ ଏତେ ମାନେ ଶୃଙ୍ଖଳିତ ଅଛନ୍ତି, ଆଉ ଏତେ ଭଲ ଲାଗୁଛି। ମଉସା ଆପଣଙ୍କ ନାଁ କ'ଣ? କାଳନ୍ଦୀ ସାହୁ। କାଳନ୍ଦୀ ସାହୁ, ଇଏ କେତେ ବୟସ ହେଲାଣି ଆପଣଙ୍କୁ? 65 ବର୍ଷ। ଯାହା ହଉ, 65 ବର୍ଷ ହେଇ ଏଇ ନାତି, ମଉସାଙ୍କ ନାତି ଆସିଗଲାଣି ପାଖକୁ, ଆଉ 65 ବର୍ଷରେ ମଉସା ଆମର ବଢ଼ିଆ ଆକ୍ଟିଭ୍ ଅଛନ୍ତି, ପ୍ରଭୁ କରନ୍ତୁ ଏଇଭଳିଆ ସେ ଆକ୍ଟିଭ୍ ରୁହନ୍ତୁ। କଣ୍ଢେଇ କଣ ହେଇଛି? ଆରେ କୁହ, କଣ୍ଢେଇ କଣ କନିଆ, ତମ ନା କଣ? ଏ ଛୋଟ ପିଲାମାନେ ଆମର ଦେଖିବା ଖେଳୁଛନ୍ତି, ଦେଖନ୍ତୁ ଦେଖନ୍ତୁ ଏ କଣ୍ଢେଇର ରୂପ, ଏ କଣ୍ଢେଇକୁ ଆମର ବୋହୁ କରିଦେଇଛନ୍ତି, ଗୋଟେ ତା ଦେହରେ ବେଣି ବି ପରା ହେଇଛି, ଆଉ ବେଣୀଟା ଏତେ ଲମ୍ବା ହେଇଛି ଯେ ତା ମାନେ ଗୋଡ଼ ପର୍ଯ୍ୟନ୍ତ ଲମ୍ବିଛି, ଆଉ ଏ ବେଣୀଟା ପୁରା କାଗଜରେ, ଏଇଟା କ'ଣ କପଡ଼ାରେ ତିଆରି ହେଇଛି, ଦେଖନ୍ତୁ ଏ କଣ୍ଢେଇର ରୂପ, ଆଉ ଅଣ୍ଟା ସୂତା ବି ଗୋଟେ ଭିଡ଼ା ହେଇଛି, ଆଉ ବିଚରା ସେ ଆଖି ବନ୍ଦ କରିକି ରଖିଛି। ଯାହା ନିଅ ନିଅ, ବଢ଼ିଆ ଖେଳ ଖେଳ। ପ୍ରଶମ କୁମାର ନାୟକ। ହଁ, ଆଉ ଇଏ ତ ଜଖପୁରା ଗାଁ, ମୋ ଗାଁ ବଢ଼ିଆ, ମୁଁ ବଢ଼ିଆ, ମୋ ଗାଁରେ ଭାଇଚାରା ସଦାବେଳେ ଅଛି, ସମସ୍ତେ ସମସ୍ତଙ୍କୁ ସହଯୋଗ ସହାନୁଭୂତି କରନ୍ତି, ସମସ୍ତେ ବିପଦ ଆପଦ ବେଳେ ସାଥ ଦିଅନ୍ତି। ଆଜ୍ଞା ଆଜ୍ଞା। ଆଉ ମୋ ଗାଁ ଗ୍ରେଟ୍ ମୋ ପାଇଁ, ଆଉ ମୋ ଗାଁ ଗ୍ରେଟ୍ ମୋ ଦେଶ ଗ୍ରେଟ୍। ଏ ଗାଡ଼ିଟା କ'ଣ ଆପଣଙ୍କ କେଉଁ କମ୍ପାନୀ? ଗୋଟେ ଅଲଗା ଟାଇପ୍ର ଜଣାପଡ଼ୁଛି, ଏଇଟା ଗୋଟେ ବ୍ୟାଟେରୀ ଗାଡ଼ି। ବ୍ୟାଟେରୀ ଗାଡ଼ି, ଯାହା ହଉ ବ୍ୟାଟେରୀ ଗାଡ଼ି ବଡ଼ କଥା, ପଲ୍ୟୁସନ ମୁକ୍ତ ହବା ପାଇଁ, ଆଉ ଆମେ ଯଦି ସମାଜକୁ କିଛି ଚେଞ୍ଜ ନ କରିବା, ଆଉ ସମାଜ କେମିତି ଚେଞ୍ଜ ହବ? ମୋ ନାମ ପ୍ରିୟାଂଶୁ କୁମାର ନାୟକ। ପ୍ରିୟାଂଶୁ କୁମାର ନାୟକ, କ'ଣ ପଢୁଛ? 9th class। ଯାହା ହଉ, କେଉଁ ସ୍କୁଲ? ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ମସୁଦନ ନଗର। ଯାହା ହଉ,
ଏଇ ଜଖପୁରା ଗାଁରେ ଆମେ ଯେଉଁ ବୁଲୁଛୁ ଲାଇଭ୍ ଓଡ଼ିଆ ଚ୍ୟାନେଲ ତରଫରୁ ଦେଖନ୍ତୁ, ଆମର ଜଣେ ଭାଇ ଉଦ୍ୟମୀ ଭାଇ ଆଜିକାଲି ଯେଉଁଭଳିଆ ସମସ୍ୟା ଆପଣମାନେ ଦେଖୁଛନ୍ତି, କିନ୍ତୁ ନିଜ ଉଦ୍ୟମରେ ନିଜେ ଗୋଟେ କରିବା ବହୁତ ବଡ଼ କଥା। ଆଉ ନିଜେ ଭାଇ ବହୁତ କୁକୁଡ଼ା ରଖିଛନ୍ତି ଆପଣଙ୍କ ସାମ୍ନାରେ, ପାଠ ପଢ଼ିକି ସେଇ ପାଠକୁ ଅଲଗା ଉପାୟରେ ନିଜ ଜୀବନରେ ସେ ଲଗେଇଛନ୍ତି। ନିଜେ ଉଦ୍ୟମରେ କୁକୁଡ଼ା ରଖିକି ଚାଷ କରିକି ସେଇଥିରୁ ଉପାର୍ଜନ କରୁଛନ୍ତି। ଆଉ ତାଙ୍କ ହାତରେ ଯେଉଁ କୁକୁଡ଼ା ଅଛି ତାଙ୍କ ତା ବିଷୟରେ ବି କହିବେ, ସେ କେତେ ରେଟ୍ କ'ଣ। ଆଉ ଭାଇ ନିଜ ନାଁ କହିବେ। ହଁ ଭାଇ କୁହନ୍ତୁ। ଆଉ ଦାମ ହେଉଛି ସେଇ 7,000, 9,000, ଏମିତି 12,000, 15,000 ଏମିତି ଅଛି। ହଁ ହଁ, ଇଏ କ'ଣ ଲଢ଼େଇ ପାଇଁ? ଇଏ ହେଉଛି ହଜାରୀ ଗୋଟେ କୁକୁଡ଼ାର ନାଁ ହେଉଛି ହଜାରୀ। ଆଉ ଯେଉଁ ଆମର ଲଢ଼େଇ ହୁଏ ଆପଣମାନେ ଜାଣିଛନ୍ତି, ଯିଏ ଗାଁ ଗହଳିରେ ଜାଣିଛନ୍ତି, ଆମର ସବୁ ଯେଉଁ କୁକୁଡ଼ାକୁ ମାରେ ପାଡ଼ୁ ଆଣେ ଏମିତି ସବୁ କହନ୍ତି, ସେଇଥିପାଇଁ ଇଏ ଗଞ୍ଜା ବ୍ୟବହାର ହୁଏ, ସେଇଥିପାଇଁ ତା ରେଟ୍ ଅଛି। ଭାଇଙ୍କର ନାଁ କ'ଣ? ସୁରେଶ କୁମାର ପହି। ମୋ ନାଁ ସାର୍ ପ୍ରଫୁଲ୍ଲ ମଲ୍ଲିକ। ହଁ, ଆଉ ଘର ଜଖପୁରା। ଜଖପୁରା ଆଉ ଯାହା ସବୁ ଭଲ ସଫା ସୁତୁରା ଭଲ ମନ୍ଦ ଅଛି, ଆଉ ଧାନ ତ ଯାହା ଯାଇଛି ଅମଳ ତ ଖରାପ ହେଇଯାଇଛି, ଧାନର ଅମଳ ଧାନ ଠିକ୍ ନାହିଁ ସବୁ। ହଁ, ଆଉ ଏମିତି ପରିସ୍ଥିତି ଆଉ ବହୁତ ଅସୁବିଧାରେ ଆମ ସୃଷ୍ଟି ଆଉ। ହଁ ହଁ, ଯାହା ହଉ ଧନ୍ୟବାଦ। ଇଏ ଆମର ପ୍ଲାଣ୍ଟର ସାଥୀ ଯେଉଁମାନେ କାମ କରୁଛନ୍ତି ଆମ ସାଙ୍ଗରେ, ଯାହା ହଉ ବହୁତ ବହୁତ ଧନ୍ୟବାଦ। ପିଲାମାନେ ତମେ କ'ଣ ନଉଛ ଏଇଟା? ମାମାଲି ମଲ୍ଲିକ। ତମେ କ'ଣ ପଢୁଛ କି? ଦ୍ୱିତୀୟରେ। କେଉଁ କ୍ଲାସ୍ ପଢୁଛ? ଦ୍ୱିତୀୟରେ ପଢୁଛ? ଦେଖୁଛନ୍ତି ଆମ ଗାଁ ଜଖପୁରା ଗାଁ ମଝିରେ ଅଛୁ, ଆମ ପିଲାମାନେ ଦେଖନ୍ତୁ କେମିତି ଖେଳୁଛନ୍ତି, ଚକ ବାଡ଼ଉଛନ୍ତି ଛୋଟ ଛୋଟ ପିଲା। ଇଏ ହେଉଛି ଗାଁର ଖେଳ, ଏଇଭଳିଆ ଖେଳ ବାହାରେ ମିଳିବନି, କାରଣ ଚକ ଗଡ଼େଇକି ଏ ଯେଉଁ ବାଡ଼ିରେ ବାଡ଼େଇବା ଯେଉଁ ମଜା ଆପଣମାନେ ଦେଖିପାରୁଛନ୍ତି, ଛୋଟ ପିଲାମାନେ କେମିତି ମାନେ ତା ଭିତରେ ଗାଡ଼ି ଚାଲିଛି, ସାଇକେଲ ଚାଲିଛି, ତା ଭିତରେ ଖେଳ ବି ଚାଲିଛି। ଏଇଟା ହେଉଛି ଗାଁର ଗୋଟେ ଗୋଟେ ଦୃଶ୍ୟ। ହଉ, ପିଲାମାନେ ଏଇଭଳିଆ ଖେଳୁଥାନ୍ତି, ଆମେ ଆହୁରି ଆଗକୁ ଯିବା, ଅଲଗା ମନ୍ଦିର ସବୁ ଦେଖିବା। ଏଇଟା ଦେଖନ୍ତୁ ଏଇ ଚକ ବାଡ଼ା ହେଉଛି, ତେଣୁ ଏ ଚକ କୌଣସି ଦୋକାନରେ ମିଳିବନି, ଇଏ ବୋଧେ କୌଣସି ଚପଲର ଖଣ୍ଡେ କଟା ହେଇଛି, ତେଣୁ ଏ ଖେଳନା ଜିନିଷ କେଉଁଠୁ ମିଳିବ? ତେଣୁ ଇଏ ହେଉଛି ଛୋଟ ପିଲାମାନଙ୍କର ନିଜର ମାନେ କ୍ରିଏଟିଭ ଯାହାକୁ କହନ୍ତି ଆବିଷ୍କାର। ଯାହା ହଉ ବହୁତ ବହୁତ ଧନ୍ୟବାଦ। ନିଅ ଖେଳ ବାଡ଼ା ବାଡ଼ା।